କୋଭିଡ୍ ମହାମାରୀ ବେଳେ ଖୋଲାଯାଇଥିଲା କ୍ୱାରେଣ୍ଟାଇନ୍ ସେଣ୍ଟର। ତେବେ ଏହି କ୍ୱାରେଣ୍ଟାଇନ୍ ସେଣ୍ଟର ପରିଚାଳନା ଦାୟିତ୍ୱରେ ଥିବା ବ୍ୟକ୍ତି ଲକ୍ଷାଧିକ ଟଙ୍କା ଅର୍ଥ ଖର୍ଚ୍ଚ କରିଥିବା ବେଳେ ଏଯାଏଁ ପାଉନାହାନ୍ତି ବକେୟା ଅର୍ଥ। ଏଭଳି ଏକ ଅଭିଯୋଗ ଆସିଛି ଗଞ୍ଜାମ ଜିଲ୍ଲାର ପେଗୁନିଆପଡ଼ା ବ୍ଲକରୁ। ଏହି ବ୍ଲକର ଜନତା ନୋଡାଲ ମାଧ୍ୟମିକ ବିଦ୍ୟାଳୟରେ କ୍ୱାରେଣ୍ଟାଇନ୍ ସେଣ୍ଟର ପାଇଁ ଖାଦ୍ୟପେୟ ବାବଦୀୟ ବିଲ୍ ଏଯାଏଁ ପାଉନଥିବା ନେଇ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି ସମ୍ପୃକ୍ତ ବ୍ୟକ୍ତି। ସୂଚନା ଅନୁଯାୟୀ ଲିଙ୍ଗରାଜ ପଣ୍ଡା ନାମକ ଜଣେ ବ୍ୟକ୍ତି ଉକ୍ତ କ୍ୱାରେଣ୍ଟାଇନ୍ ସେଣ୍ଟର ପାଇଁ ଖାଦ୍ୟପେୟ ଯୋଗାଇ ଆସୁଥିଲେ। ତେବେ ସେ ପାଇବାକୁ ଥିବା ବକେୟା ଅର୍ଥ ଏଯାବତ୍ ମିଳିନଥିବାରୁ କ୍ଷୋଭ ପ୍ରକାଶ କରିବା ସହିତ ତୁରନ୍ତ ଉକ୍ତ ଟଙ୍କା ପ୍ରଦାନ ପାଇଁ ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ କରିଛନ୍ତି। ତେବେ କାହିଁକି ଏଯାବତ୍ ମିଳିନି ପ୍ରାପ୍ୟ, କେଉଁଠି ରହିଲା ତ୍ରୁଟି? କୋଭିଡ୍ ମହାମାରୀ ବେଳେ ଅଛୁଆଁ ହେଉଥିବା ପ୍ରବାସୀ ଓଡ଼ିଆଙ୍କୁ ସଠିକ୍ ସମୟରେ ଖାଦ୍ୟପେୟ ଯୋଗାଇ ଦେଉଥିବା ବ୍ୟକ୍ତିଙ୍କ ପ୍ରାପ୍ୟ ଦେବାକୁ କେଉଁଠି ରହିଲା ଅସୁବିଧା, ନା ସମ୍ପୃକ୍ତ ଟଙ୍କା ହରିଲୁଟ୍ ହୋଇଯାଇଛି? ଏ ସମସ୍ତ ବିଷୟର ଅନୁସନ୍ଧାନ କରି ସମ୍ପୃକ୍ତ ବ୍ୟକ୍ତିଙ୍କୁ ତାଙ୍କର ପ୍ରାପ୍ୟ ତୁରନ୍ତ ପ୍ରଦାନ କରିବାକୁ ଏବେ ଦାବି ହୋଇଛି। ଆପଣଙ୍କ ପରିଚୟ? ମୁଁ ଲିଙ୍ଗରାଜ ପଣ୍ଡା, ଗ୍ରାମ ଦେଉଳିଆପଡ଼ା, ଖଣ୍ଡିଆନେ ପଞ୍ଚାୟତ। ଅଭିଯୋଗ 2020 ମସିହାରେ ଯେଉଁ କୋଭିଡ୍ ସେଣ୍ଟର ହୋଇଥିଲା ଜନତା ହାଇସ୍କୁଲ ବିଦ୍ୟାଳୟରେ, ସେ ସେଣ୍ଟର 400 ଲୋକଙ୍କୁ ମୁଁ ଖାଦ୍ୟପେୟ ପାନୀୟ ସବୁ ଯୋଗାଇଥିଲି। 2020 ମସିହାରୁ ଆଜି ପର୍ଯ୍ୟନ୍ତ 2022 ହେଲାଣି, ଆଜି ପର୍ଯ୍ୟନ୍ତ ମୋର ଗୋଟେ ଟଙ୍କାଟେ ହେଲେ ବିଲ୍ ହେଇନି। 8 ଲକ୍ଷ ସବୁ ହିସାବ କରିବେ, କେଉଁମାନେ ଖାଇଛନ୍ତି କେଉଁମାନେ ଜାଣିଛନ୍ତି, ମୁଁ ସେଥିପାଇଁ ଅଭିଯୋଗ କରିବାକୁ ଆସିଥିଲି। 130,000 ଖଣ୍ଡେ ପାଇବାକୁ ଅଛି ଟୋଟାଲ। ଶୁଣନ୍ତୁ, ମୁଁ ଖାଦ୍ୟପେୟ ଉପରେ ଟଙ୍କା ଯାହା ମିଳିଛି ଅଳ୍ପ କିଛି ମିଳିଛି, ଆଉ ତା'ର ରିପେୟାରିଂ ଫିପେୟାରିଂ, ତା'ର ଲେଟ୍ରିନ୍, ତା'ର ସବୁ ପ୍ରକାର କାମ କରିଥିଲି। ସାଫ ସଫେଇଠୁ ଆରମ୍ଭ କରି ସବୁ ଜିନିଷ ସେଠି କାମ କରିଥିଲି। କୌଣସି ଲୋକ ସେହି ସମୟରେ କୌଣସି ଲୋକର ଦେଖାନଥିଲା, ସେହି ସମୟରେ କୋକେଆ ଭୟ ଥିଲା, ସେହି ସମୟରେ ମୁଁ ଏଇ କାମ କରିଥିଲି। ବ୍ଲକ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଧାଉଁଡ଼ୁଛି, ବାରମ୍ବାର ମଧ୍ୟ ଧାଇଁ ଆସିଛି। ବ୍ଲକ କର୍ତ୍ତୃପକ୍ଷ ଯାଇଛି, ସରପଞ୍ଚ ଥିଲେ ସେତେବେଳେ ଅକ୍ଷୟ ପ୍ରଧାନ ପାଖକୁ ଧାଇଁ ଆସିଛି, ଜିଲ୍ଲା ପରିଷଦ ଗ୍ରାମସେବକ ଥିଲେ ମଧ୍ୟ, ସେ ଚେୟାରମ୍ୟାନ୍ ମଧ୍ୟ ଥିଲେ ସେତେବେଳକୁ, ସମସ୍ତଙ୍କୁ ମଧ୍ୟ ଧାଇଁ ଆସିଛି, କରିଦେବା କରିଦେବା କହି ଆଜି ପର୍ଯ୍ୟନ୍ତ ମୋର ଲିଙ୍ଗେରିଂ କରି ରଖିଛନ୍ତି। ଜିଲ୍ଲାପାଳ ମହାଶୟ ମୋତେ କହିଲେ ଯେ ମୁଁ ପ୍ରତିଶ୍ରୁତି ଦେଉଛି ତୋର କାମ କିଏ କେଉଁଠି ଅଟକିଛି ଆଉ ମୁଁ କରିକି ଦେବି। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।